ଯୋଜନାର ଆବେଦନକାରୀ ଭାରତର ସ୍ଥାୟୀ ନାଗରିକ ହୋଇଥିବେ ଏବଂ ବାର୍ଷିକ ଆୟ 150,000ରୁ କମ୍ ହୋଇଥିବା ଆବଶ୍ୟକ। ସେ ସରକାରୀ ଚାକିରିଆ ହୋଇନଥିବେ। ନିଜର ବ୍ୟାଙ୍କ ଆକାଉଣ୍ଟ ଆଧାର ନମ୍ବର ସହ ସଂଯୋଗ ହୋଇଥିବ। ଏହାସହ ଆୟ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ରାସନ କାର୍ଡ, ମୋବାଇଲ ନମ୍ବର, ପାସପୋର୍ଟ ଫଟୋ ଇତ୍ୟାଦି ଆବଶ୍ୟକ। ଏଥିପାଇଁ ଉଦ୍ଦିଷ୍ଟ ପୋର୍ଟାଲ ମାଧ୍ୟମରେ ହୋମ୍ ପେଜ୍ରେ ଥିବା ଆପ୍ଲାଏ ଫର୍ ରୁପ୍ଟପ୍ ସୋଲାର ଅପରେସନ୍ରେ ପ୍ରଥମେ ନିଜ ନାମ ପଞ୍ଜୀକୃତ କରି ଆବେଦନ କରିବାକୁ ପଡ଼ିବ। ଆବେଦନ ସମୟରେ ନିଜ ଜିଲ୍ଲା ଓ ରାଜ୍ୟର ନାମ ସହ ସେହି ରାଜ୍ୟରେ ମାନ୍ୟତାପ୍ରାପ୍ତ ବିଜୁଳି ବିତରକ କମ୍ପାନୀର ନାମ, ନିଜ ବିଜୁଳି ଉପଭୋକ୍ତା ନମ୍ବର, ମୋବାଇଲ ନମ୍ବର ଏବଂ ଇମେଲ ଆଇଡି ଥିଲେ ଲେଖିବାକୁ ହେବ। ଏହାପରେ ଏକ ରେଜିଷ୍ଟ୍ରେସନ ଫର୍ମ ଆସିବ, ଯାହାକୁ ନିର୍ଦ୍ଦେଶ ଅନୁସାରେ ପୂରଣ କରିବା ସହ ଆବଶ୍ୟକୀୟ ପ୍ରମାଣପତ୍ର ଅପଲୋଡ କରିବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ପୂରଣ କରିବା ପରେ ଆବେଦନକାରୀଙ୍କୁ ପ୍ରଥମେ ଫିଲିବିଲିଟି ଆପ୍ରୁଭାଲ ମିଳିବ। ବିଜୁଳି ବିତରକ କମ୍ପାନୀରେ ପଞ୍ଜୀକୃତ ହୋଇଥିବା ବିଭିନ୍ନ ଭେଣ୍ଡରଙ୍କ ମଧ୍ୟରୁ ଜଣେ ଭେଣ୍ଡରକୁ ବାଛିବାକୁ ପଡ଼ିବ। ସେହି ଭେଣ୍ଡର ହିତାଧିକାରୀଙ୍କ ଛାତ ବା ଘର ଉପରେ ସୋଲାର ପ୍ୟାନେଲ ସ୍ଥାପନ କରିବେ। ଏହାପରେ ପ୍ଲାଣ୍ଟ ବିବରଣୀ ସହ ନେଟ୍ ମିଟର ପାଇଁ ଆବେଦନ କରିବାକୁ ପଡ଼ିଥାଏ। ସୋଲାର ପ୍ୟାନେଲ ଓ ନେଟ୍ ମିଟର ସ୍ଥାପନ ପରେ ବିଦ୍ୟୁତ୍ ବିତରକ ବା ଡିସ୍କମ୍ କମ୍ପାନୀ ତରଫରୁ ଏହାର ଯାଞ୍ଚ କରାଯାଏ ଏବଂ ପୋର୍ଟାଲ ଜରିଆରେ ଆବେଦନ ଅଧିକାରୀଙ୍କୁ କମିଶନିଂ ପ୍ରମାଣପତ୍ର ଜାରି କରାଯାଏ। ଏହାର ଅର୍ଥ ଯୋଜନା ଅଧୀନରେ ହିତାଧିକାରୀ ଭାବରେ ଜଣେ ସ୍ୱୀକୃତିପ୍ରାପ୍ତ ହୋଇସାରିଛନ୍ତି। ସ୍ଥାପନା ପରେ ହିଁ ହିତାଧିକାରୀଙ୍କୁ ବ୍ୟାଙ୍କ ଜରିଆରେ ସବସିଡି ମିଳିବାର ବ୍ୟବସ୍ଥା ରହିଛି। ତେବେ ଅଲଗା ଅଲଗା କ୍ଷମତାର ସୋଲାର ପ୍ଲାଣ୍ଟ ପାଇଁ ସବସିଡି ରାଶି ମଧ୍ୟ ଅଲଗା ରହିଛି। ମାସିକ ହାରାହାରି 150 ୟୁନିଟ୍ର ବିଜୁଳି ବ୍ୟବହାର ପାଇଁ 1-2 କିଲୋୱାଟ ପର୍ଯ୍ୟନ୍ତ ରୁପ୍ଟପ୍ ସୋଲାର ପ୍ଲାଣ୍ଟ ସ୍ଥାପନ କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ସରକାରୀ ସବସିଡି ସୁବିଧା ରହିଛି 30,000-60,000 ଟଙ୍କା। ସେହିଭଳି ମାସିକ 150-300 ୟୁନିଟ୍ର ବିଜୁଳି ବ୍ୟବହାର ପାଇଁ 2-3 କିଲୋୱାଟ କ୍ଷମତା ବିଶିଷ୍ଟ ସୋଲାର ପ୍ଲାଣ୍ଟ ସ୍ଥାପନ କରିବାକୁ ପଡ଼ିବ, ଯେଉଁଥିପାଇଁ ସରକାର 60,000-78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦେବେ। ମାସିକ 300 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର ବା 3 କିଲୋୱାଟରୁ ଅଧିକ କ୍ଷମତା ବିଶିଷ୍ଟ ସୋଲାର ପ୍ୟାନେଲ ସ୍ଥାପନ କଲେ ମଧ୍ୟ ହିତାଧିକାରୀଙ୍କୁ ସର୍ବାଧିକ 78,000 ଟଙ୍କା ସବସିଡି ମିଳିବାର ବ୍ୟବସ୍ଥା ରହିଛି। ପ୍ରଥମ ପର୍ଯ୍ୟାୟରେ 31 ମାର୍ଚ୍ଚ 2024 ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ପିଏମ୍ ସୂର୍ଯ୍ୟଘର ଯୋଜନାର ସଫଳ ରୂପାୟନ ପାଇଁ କେନ୍ଦ୍ର ସରକାର ଚଳିତ ବଜେଟ୍ରେ 75,000 କୋଟିରୁ ଅଧିକ ଅର୍ଥ ବ୍ୟୟ ବରାଦ କରିଛନ୍ତି।